କିମ୍ବଦନ୍ତୀ କୁହେ, ଆଜିକୁ ପ୍ରାୟ 800 ବର୍ଷ ତଳର ଘଟଣା। ସେ ସମୟରେ କୁକୁରଜଙ୍ଗାର ରାଜା ଥିଲେ ରାଜା ମଧୁସୂଦନ ସିଂହଦେଓ। ମଧୁସୂଦନ ଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ। ଥରେ ରାଜାଙ୍କୁ ସ୍ୱପ୍ନାଦେଶ ହୁଏ, ଆମେ ଚତୁର୍ଦ୍ଧା ମୂର୍ତ୍ତି ବେହରାପାଲି ବରଗଛ ମୂଳେ ବ୍ରହ୍ମ ରୂପରେ ଅଛୁ, ଆମ ପାଇଁ କୁକୁରଜଙ୍ଗା ଗ୍ରାମ ନିକଟରେ ଏକ ମନ୍ଦିର ତୋଳ, ଆମେ ସେଇଠି ପୂଜା ପାଇବୁ। ପରଦିନ ସକାଳୁ ରାଜାଙ୍କ ଆଦେଶରେ ଦୂର ଦୂରାନ୍ତରୁ ମହାରଣା କୁଳ ଆସି ଲାଗି ପଡ଼ନ୍ତି ମନ୍ଦିର ତିଆରିରେ। ମନ୍ଦିର କାର୍ଯ୍ୟ ଶେଷ ହୁଏ ଏବଂ 1215 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରନ୍ତି ଚତୁର୍ଦ୍ଧା ମୂର୍ତ୍ତି। ସେବେଠାରୁ ଆଜି ଯାଏଁ ପିଢ଼ି ପରେ ପିଢ଼ି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଏହି ଭବ୍ୟ ମନ୍ଦିରରେ ଖୁବ୍ ନିଷ୍ଠାର ସହିତ ପୂଜା କରି ଆସୁଛନ୍ତି, ଆଉ ଏବେ ସେହି ସେବାକୁ ଭକ୍ତିର ସହ ପାଳନ କରୁଛନ୍ତି ବର୍ତ୍ତମାନ ସମୟର କୁକୁରଜଙ୍ଗାର ରାଜା ଅନିଲ ଉଦ୍ଧବ କୁମାର ସିଂହଦେଓ। ଏଠାରେ ସବୁଠୁ ବଡ଼ ପର୍ବ ହେଉଛି ରଥଯାତ୍ରା। ଏଠାରେ ରଥଯାତ୍ରା ଯେମିତି ସ୍ୱତନ୍ତ୍ର, ରଥ ମଧ୍ୟ ସେମିତି ସ୍ୱତନ୍ତ୍ର। ସାରା ଓଡ଼ିଶାରେ ଶ୍ରୀକ୍ଷେତ୍ର ପୁରୀକୁ ଛାଡ଼ିଦେଲେ ଆଉ ଏମିତି ଦ୍ୱିତୀୟ ରଥ କେଉଁଠାରେ ନାହିଁ, ଯେଉଁଠାରେ ରଥ ଏତେ ଅଧିକ ଚକ ବିଶିଷ୍ଟ। ପୁରୀ ପରି ଏଠାରେ ରାଜବଂଶୀୟମାନେ ଛେରା ପହଁରା କରିଥାନ୍ତି। କୁକୁରଜଙ୍ଗା ରଥଯାତ୍ରାର ଆଉ ଏକ ବିଶେଷତ୍ୱ ହେଉଛି, ଏ ଅଞ୍ଚଳର ପିଲାଟିଏ ଜନ୍ମ ହେଲେ ତାଙ୍କୁ ରଥ ଛୁଆଁଇବା ପାଇଁ ମା ବାପା ମାନସିକ ରଖନ୍ତି, ତାଙ୍କୁ ରଥଯାତ୍ରାରେ ଆଣି ରଥ ଛୁଆନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ଟିପଟ। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30 କେବଳ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।